क्षीर अभाव हुए कारण माँ क्षीर जो शक्ति मिले तार को क्षीर मिलेनी तर ए केस रे अनेक प्रॉब्लम देखा दी थाए তাহলে কোনাদি আমি অধিক বন্ধ नहीं सेमिति किसी কথা नहीं ओनली एक्स्ट्रा केयर ଆପଣ ମାନେ পর্যন্ত জানি না ଆଉ କିଛି ପ୍ରୋବ୍ଲେମ ନାହିଁ नहीं सेमिति किसी प्रॉब्लम नहीं डॉक्टर मैडम कर के चार्जेस नोदिलो ଆଚ୍ଛା ଆପଣଙ୍କ ନର୍ସିଂ ହୋମରେ ଏତେ ବଡ଼ ସଫଳତା ପାଇଲେ ଆପଣଙ୍କୁ ଧନ୍ୟବାଦ ଜଣାଇବା ଚାଲିଛି ନାଇଁ ମୋତେ ନୁହେଁ ବରଂ ଶୁଣନ୍ତୁ ତ ତାର ପଛରେ ଆପଣମାନେ ସଫଳ ହେଇପାରିଛନ୍ତି ଠିକ କହିଛନ୍ତି ସାର୍ ସେଥିପାଇଁ ଆମେ ମ୍ୟାଡ଼ାମକୁ ଧନ୍ୟବାଦ ଜଣାଇ ସାରିଛୁ ଏ ସବୁର ଶ୍ରେୟ କେବଳ ଆପଣଙ୍କର କାହାର ଦେଖନ୍ତୁ ଆଜିକାଲି ଅର୍ଥ ଖର୍ଚ୍ଚ କରିପାରିଲେ ବହୁ ଅସମ୍ଭବ କାର୍ଯ୍ୟ ସମ୍ଭବ ହେଇପାରେ ମୁଁ ତ ନିମିତ୍ତ ମାତ୍ର ଯଦି ଖରାପ ନ ଭାବିଲେ ତାହେଲେ ମୁଁ ଆପଣଙ୍କ କଥା କହିବି କ'ଣ କହିବେ ଆପଣ ମୁଁ ଟିକେ ସେ ସରକାରୀ ମଧ୍ୟ ଦେଖିପାରିବାକୁ ଚାହୁଁଛି नहीं ताके भी देवो के काकू देखे मैंने कि चिन्ना जरा हबल बोले एग्रीमेंट हेतिला अरे तमे एमिति जे बोलुछ कमे तमे कोन चाहुछ भविष्य रे पिला को नहीं किसी समस्या सृष्टि हो अरे नहीं सेମିତି କିଛି ବି ହେବନି ଖାଲି କୃତଜ୍ଞତା ଜଣେଇବା ବାବା एते 5 लाख टका नहीं चंदी कृतज्ञता आवश्यक कोन से किछि बुझी पारुनी मैडम ठीक होचते सुबेंदु बाबू अर्थ माध्यमरे जोटी कार्य हासिल हुए सेति कृतज्ञतार किछि भी मूल्य न थाए ତା ବୋଲି ଆମେ ମଣିଷ କରିବା କ'ଣ ନାହିଁ ତ ମୋତେ କହିଲେ ଆମେ ଆପଣଙ୍କ ନର୍ସିଂ ହୋମରେ ଟ୍ରିଟମେଣ୍ଟ ହେଇଛୁ ଆପଣଙ୍କ ନର୍ସିଂ ହିସାବରେ ଦେଇଛୁ ନା ନାହିଁ ଆପଣଙ୍କ ଡକ୍ଟର ବି ଆମେ କହିଛୁ ନା ସବୁ କଥା ଆମେ ଆପଣଙ୍କୁ ଧନ୍ୟବାଦ ଜଣାଇବୁ ନା ଦେଖନ୍ତୁ ସୁବୃନ୍ଦ ଏ କ୍ଷେତ୍ରରେ କଥାଟା ସମ୍ପୂର୍ଣ୍ଣ ଭିନ୍ନ ପ୍ଲିଜ୍ ମନେ କରନ୍ତୁ ଆମେ କେହି କାହାର ପରିଚୟ ହେବୁ ଖାଲି କୃତଜ୍ଞତା ଜଣାଇଦେବି ବାସ୍ ଆଉ କିଛି ନାହିଁ ତମ ସେ ରାଜ୍ୟ ତମର ରହି ପାରିବେନି ମୋ ପୁଅ को ଗରମ ହେଲାନି ମୁଁ ଯାଉଛି ଗାଡ଼ିରେ ଏସି ଲଗେଇ ବସିବି ତମ ସେ କୃତଜ୍ଞତା ଫାଷ୍ଟ ଛାଡ଼ିକି ଆସ ମୁଁ ଯାଏ ବୁଝିଲ ଶୁଣ ତୁ କ'ଣ କହୁଛୁ तमे जोटा उचित मने करिवो ଠିକ୍ ଅଛି ସେ ମନେ କରିକି ପଠେଇବେ ठीक अछि ଧନ୍ୟବାଦ ସାର୍ ଅନ୍ତତଃ ପକ୍ଷେ ଆପଣଙ୍କୁ ଦେଖିଲେ ଫୋନ୍ କରି ଆପଣ ଦୟା ମୁଁ କରିବି ବରଂ ଆପଣ ଆପଣଙ୍କ ମଣିଷ ତାର ଭୁଲି ଦେଇଛନ୍ତି ତାଛଡ଼ା ସର୍ତ୍ତର ଚୁକ୍ତି ମୁଁ ରଖିନଥିଲି ରଖିଥିଲେ ଆପଣ ସବୁ ଦେବ ଏଇ ତ ଆପଣ ସେ ସରକାରୀ ମତ ଇଆଡ଼େ ଆସିବେ କଥା ମୁଁ ଭିତରେ ଅଛି ଆଜ୍ଞା काकू मैडम बोली आपन को मस्त कथा बोल इच्छा करछली की कथा में बोलबो नहीं तुमको कृतज्ञता चाहिए तुम विषय किसी जानने को इच्छा से में डॉक्टर बाबू को मदद कर मोर भी आपन विषय जानबो को बहुत आग्रह थिला किंतु चुक्ति अनुसार को निरोध देवी अच्छा ताले मो विषय जानिया ପାଇଁ କାହିଁକି ଇଚ୍ଛା ଥିଲା जेमती आपन को मोर विषय जानबो को आग्रह थिला ठीक सेमती आग्रह केमती हबन बाबू संतान किसी आपन को रक्त सृष्टि हेले गर्भ जंत्रणा सहिछि प्रसवर कष्ट सहिछि आपन कहले पिलाटी को जन्म कला परे पिलाटी को बबकर छड़े दिया गला कोटी बार मन को कांदी उठी बोले से को जानिबा को चाहिबो जे से पिलार बाप बा के बोले हां तो ठीक है तुम निजे कष्ट से हम बाबा मामा जो सौभाग्य ଦେଇଛି ସତରେ ତମେ ଆମର ସବୁଦିନ ପାଇଁ ମନେ कौन लाभ अच्छे कि मन रखिबारे गर्भ को भड़ा दे अर्थ नहीं बस एति कि हम संपर्क मन रखिले आपन कष्ट पाइबे पर भूली जीवाटा आपन को पके उचित हो କିନ୍ତୁ କାହିଁକି ହେଲେ ମୁଁ ଯାହା ଅନୁମାନ କରି ଭାବିଲି ଜଣେ ବିବାହିତ ନା ଯାହାର ମା ବାବାର କ୍ଷମତା ଥିଲା କେବଳ ସେହି ସରକାରୀ ମଧ୍ୟ ନିଷ୍ପତ୍ତି ନେଇଥିଲେ ହେଲେ ମୁଁ ଯାହା ଲକ୍ଷ୍ୟ କଲି ତ ମାତ୍ର ତ ସୁବିଧା ନାହିଁ ତମେ ତମେ କ'ଣ नहीं बाबा मो विधवा नुहे मोर स्वामी अछंती मात्र मो हत भागिनी स्वामी परि दरका କ'ଣ ପାଇଁ ତମର ଅପରାଧ କ'ଣ संसार परिवार मतवाला निशारे जेतेबेले मो गर्भवती थिली मो स्वामी मो गर्भ को पाप गर्भ कई मोते चरित्र हिला आख्या दे सबुदिन पाए डिवोर्स दे देले ओ माय गॉड ହେଲେ ତମ ପାଖରେ ସେ ଛୁଆ ନା
ପିଲାଟି ଜନ୍ମ ଦେଇ ତାରି ଆଶ୍ରୟ ବଞ୍ଚିବାକୁ ଇଚ୍ଛା କରିଥିଲେ। ହେଲେ ବିଧାତା ଦାଉ ସାଜିଲା ଏକ ନର ରାକ୍ଷସ ଯିଏ ମୋ ପରିତତ୍ତ୍ୱ ସ୍ୱାମୀଙ୍କର ଶତ୍ରୁ ମୋ ପେଟକୁ ଗୋଇଠା ମାରି ମାରି ମୋ ପିଲାଟାକୁ ନଷ୍ଟ କରିଦେଲା। ସବୁଆଡକୁ ଅସହାୟ ହେଇଗଲି। କେବଳ ମୋ ପରିବାର ଆର୍ଥିକ ଅବସ୍ଥା ଦୂର କରିବା ପାଇଁ ମୋର ସରଗେଟିର ମତନ ଭୂମିକା। Really? Both family must have. ହେଲେ ତମେ ସବୁ ଏତେ ସବୁ ନିରବରେ ଶୋଇଗଲ କେମିତି? ଆଇନର ଆଶ୍ରୟ ନେଲନି? କଣ ଲାଭ ମିଳିଥାନ୍ତା ବାବୁ? ପଡ଼ିଗଲା ତରକାରୀ କ'ଣ ଆଉ ସୁଆଦ ଥାଏ? ତା ଛଡ଼ା ଆମେ ଗରିବ, ସେ ବହୁତ ଧନୀ। ଯାହାକୁ ମୋ ପତି ପରମେଶ୍ୱର ଭାବେ ଦେବତା ଆସନରେ ପୂଜା କରୁଥିଲି, ଆଇନର ଆଶ୍ରୟ ନେଇଥିଲି ତାଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆସିନଥାନ୍ତା। ହେଲେ ସେ ତ ତମ ପ୍ରତି ଅବିଚାର କରିଛନ୍ତି। କରନ୍ତୁ। ସ୍ୱାମୀକି ସବୁ ପ୍ରକାର ଖୁସି କରିବା ତ ସ୍ତ୍ରୀର ଧର୍ମ। ମତେ ପଛେ କେତେ ଦୁଃଖ ଯନ୍ତ୍ରଣା ଦିଅନ୍ତୁ, କିନ୍ତୁ ସିଏ ଖୁସିରେ ରୁହନ୍ତୁ। ଏହା ହିଁ ତ ମୋ ତପସ୍ୟାର ଫଳ। ଶାସ୍ତ୍ରରେ ଅଛି ସ୍ୱାମୀ ନିନ୍ଦା ନରକେ ବାସ। ମୁଁ ପଛେ ରାସ୍ତାରେ କୋଉଠି ପଡ଼ି ମରିଯାଏ, ହେଲେ ମୋ ସ୍ୱାମୀଙ୍କର ଅମଙ୍ଗଳ ଚିନ୍ତା ମୁଁ କେବେ ବି କରିପାରିବିନି। ହେଲେ ତମେ ତ ଚାହିଁଥିଲେ ଆଉ ତ ବିବାହ କରିପାରିଥାନ୍ତ। କରିପାରିଥାନ୍ତି। ଅନେକ ଭଲ ମଣିଷ ମଧ୍ୟ ମୋତେ ପ୍ରସ୍ତାବ ଦେଇଛନ୍ତି, ମାତ୍ର ମୁଁ ତାଙ୍କ ପ୍ରସ୍ତାବକୁ ଗ୍ରହଣ କରିପାରିନି। କାହିଁକି ନା ବିବାହ କରିବା ପାଇଁ ନା ମନରେ ଅଛି ଆଗ୍ରହ, ନା ଅଛି ଉତ୍କଣ୍ଠା। ତାମାନେ ତମେ ବିବାହ କରିବ? ଭବିଷ୍ୟତକୁ କିଏ ଦେଖିଛି ବାବୁ? କିନ୍ତୁ ବର୍ତ୍ତମାନକୁ ମୁଁ ଏତିକି କହିବି, ଯଦି ମୋ ରାସ୍ତାରେ କୋଉଠି ପଡ଼ି ମରିଯାଆନ୍ତି, ତାହେଲେ ମୋତେ ବହୁତ ଶାନ୍ତି ମିଳନ୍ତା। ନାଇଁ ନାଇଁ, ସେମିତି କଥା ମନେ ରାଣିବା ଉଚିତ ନୁହେଁ। ଆଚ୍ଛା, ଆମ ପରିତତ୍ତ୍ୱ ସ୍ୱାମୀ ସିଏ ଯଦି ତାଙ୍କ ଭୁଲ ବୁଝିପାରି ପୁଣି ଥରେ ତମକୁ ତମ ସ୍ତ୍ରୀର ସ୍ୱୀକୃତି ଦିଏ। ନାଇଁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଏମିତି ପ୍ରସ୍ତାବ ଆପଣ ମୋତେ ଦିଅନ୍ତୁନି। ସିଏ ତ ମୋତେ ଡିଭୋର୍ସ ଦେଇ ଆଉ ଜଣକୁ ବିବାହ କରିସାରିଛନ୍ତି। ନିଜର ପତ୍ନୀ ଥାଉ ଥାଉ ଆଉ ଗୋଟେ ପତ୍ନୀ କ'ଣ ଦରକାର ଯେ ପରିତ୍ୟକ୍ତା ପତ୍ନୀକୁ ନେଇ ରଖିତା କରି ରଖିବେ? ମୋର ପୁଣି ଲଜ୍ଜା ଆତ୍ମସମ୍ମାନ କିଛି ଅଛି ନା ନାହିଁ? ହଁ, ତମେ ଠିକ କହିଛ। ମୁଁ ତ ଆପଣଙ୍କୁ ମୋ ବିଷୟରେ ସବୁ କଥା କହିସାରିଲି। ମୁଁ ତ ଚାହୁଁଛି ଝିଅ ଜାଣିବା ପାଇଁ ଇଚ୍ଛା କରିଥିଲ ପରା, ଜାଣିବନି? ଆଉ ଅଧିକା ଜାଣିବା ଆବଶ୍ୟକ ନାହିଁ। ଯେତିକି ଜାଣିଛି ସେତିକି ମୋ ପାଇଁ ଯଥେଷ୍ଟ। ହେଲେ ମୁଁ ତ ଏପର୍ଯ୍ୟନ୍ତ ମୋ ବିଷୟରେ ତମକୁ କିଛି କହିନି। କହିବା କ'ଣ ଦରକାର? ଅନୁଭବ କରିବାର ଶକ୍ତି କ'ଣ ମୋର ନାହିଁ? ସ୍ୱାମୀ ପରିତ୍ୟକ୍ତା ହେଲେ ମାନେ ମନ ହୃଦୟ ମୋର ପଥର ପାଲଟି ଯାଇଛି। ଆଚ୍ଛା, ତାହେଲେ ମୋ ବିଷୟରେ ତମେ କ'ଣ ଅନୁଭବ କଲ? ଆପଣ ଜଣେ ସୁନ୍ଦର ମଣିଷ, ମନ ହୃଦୟ ନିର୍ମଳ। ଅନ୍ୟର ଦୁଃଖରେ ଆପଣ କଷ୍ଟ ପାଆନ୍ତି, କିନ୍ତୁ କଷ୍ଟ ଲାଘବ କରିବାର ଶକ୍ତି ଆପଣଙ୍କ ଭିତରେ ନାହିଁ, ଯୋଉଥିପାଇଁ ଆପଣ ଦୁଃଖ ପାଆନ୍ତି। ହେଲା, ଆସୁଛି। ଆଉ ଟିକେ ରହିବ। କୋଉଠି କ'ଣ ହେଲା? ଏତେ ସମୟ କଥା ହେବା ଭିତରେ ତମ କଣ୍ଠସ୍ୱର କାହିଁକି ମୋତେ ଚିହ୍ନା ଚିହ୍ନା ଲାଗେ? ବିଶ୍ୱାସ କର, ମୋତେ ଯେମିତି ଲାଗିଲା ତମ ଗୋଟେ ଅତି ପରିଚିତ ହେବ। ବାବୁ, ଅନ୍ୟର ଦୁଃଖରେ ଦୁଃଖୀ ହେଲେ ଏମିତି ଚିହ୍ନା ଚିହ୍ନା ଲାଗେ। କାହିଁ ଆପଣଙ୍କ କଣ୍ଠସ୍ୱର ତ ମୋତେ ଚିହ୍ନା ଚିହ୍ନା ଲାଗୁନି। ଆପଣଙ୍କ ସହିତ ମୋର ଆଗରୁ କୋଉଠି ଦେଖା ହେଇଛି ବୋଲି ସେମିତି ଧାରଣା ତ କାହିଁ ମୋ ମନ ଭିତରକୁ ଆସୁନି। ନାଇଁ, ଯଦି ତମେ ଖରାପ ନ ଭାବିବ ତାହେଲେ ବାସ୍ ଥରେ ମୁଁ ତ ମୁହଁ ଦେଖିବାକୁ ଇଚ୍ଛା। ନାଇଁ ବାବୁ, ମୁଁ ଆପଣଙ୍କ କଥା ରଖିପାରିବିନି। କିନ୍ତୁ କାହିଁକି ରଖିପାରିବ ତମେ? ସେମିତି ଏଗ୍ରିମେଣ୍ଟ ଆମ ଭିତରେ ହେଇଛି ନା। ଆରେ ସେ ଏଗ୍ରିମେଣ୍ଟ ମୁଁ ଯେତେବେଳେ ଭାଙ୍ଗି ଦେବା ପାଇଁ ଚାହୁଁଛି ତମେ ଆପତ୍ତି କରୁଛ କ'ଣ ପାଇଁ? ଆପତ୍ତି କରୁଛି ଏଇଥିପାଇଁ ଯେ ଆପଣଙ୍କୁ ଦେଖି ସାରିଲା ପରେ ଇଚ୍ଛା ହବ ଆପଣଙ୍କ ଠିକଣା ଜାଣିବାକୁ। ଆଉ ଆପଣଙ୍କ ଠିକଣା ଜାଣି ସାରିଲା ପରେ ଏ ମାର ମନଟା ବ୍ୟାକୁଳ ହୋଇ ଉଠିବ ତା ଛୁଆଟାକୁ ଟିକେ କୋଳରେ ଧରି ଜ୍ଞାନ କରିବାକୁ। ଆଉ ସେ ସୁଯୋଗ ମୁଁ ଦେଖନ୍ତୁ। କାହିଁକି ଆପଣ ଶୋଇଗଲା ସାପ ଲାଙ୍ଗୁଡ଼ରେ ହାତ ମାରୁଛନ୍ତି? ଦର୍ଶନ ସହି ପାରିବେନି, ଉଭୟଙ୍କୁ କଷ୍ଟ ହବ। କିଛି ହେବନି, ଭରସା କର।
କରନ୍ତୁ। ମୋର ସେ ତୁମ ଦକୁ ଶୁଣିଯିବା ପରେ ଆପଣ ମୋତେ ବାଧ୍ୟ କରନ୍ତୁନି, ମୁଁ ପାରିବିନି ବାବୁ। ମୋତେ ବିଶ୍ୱାସ କର, ତମ ମୁହଁ ଦେଖିବା ପାଇଁ ତମେ ଯଦି ମୋତେ ଅଧିକ ଅର୍ଥ ଦାବି କରିବ ମୁଁ ତା ଦେବା ପାଇଁ ପ୍ରସ୍ତୁତ ଅଛି, ହେଲେ ମାଷ୍ଟର ମୁହଁ ଦେଖିବାକୁ ପଡ଼ିଛି। ଛି ବାବୁ, ଛି, ଏମିତି କଥାର ଅର୍ଥର ଆବଶ୍ୟକତା ହୁଏନି, ଆବଶ୍ୟକତା ହୁଏ ଆନ୍ତରିକତା। ତାହେଲେ ତମେ କହୁଛ ଏତେ ସମୟ କଥା ହବା ଭିତରେ ଆମର କିଛି ଆନ୍ତରିକତା ନଥିଲା, ଆମର କିଛି ନିଜର ପଡ଼ିଆ ନଥିଲା। କୁହ ବାବୁ, ଆପଣ କେମିତି ବୁଝେଇବି, କେମିତି କହିବା ଦ୍ୱାରା ଆପଣଙ୍କ ସଂସାରଟା ଭାଙ୍ଗିଯିବ? ଯାହା ବି ହେଇଯାଉ, ସେ ଯାହା ବି ହେଇଯାଉ, ବାସ୍ ଥରେ ମୁଁ ତମ ମୁହଁ ଦେଖିବା ପାଇଛି। ବାପା ମାମାର ଯୋଉ ସୌଭାଗ୍ୟ ତୁମକୁ କରିଛି, ତମ ମୁହଁ ନ ଦେଖି ତମେ କ'ଣ ମୋତେ କଷ୍ଟ ଦେବ? ବିଶ୍ୱାସ କର, ତମ ମୁହଁ ନ ଦେଖିଲେ ତମ ମୁହଁ କଷ୍ଟ ଦେଇଛି। ଠିକ ଅଛି, ଠିକ ଅଛି ବାବୁ, ଯଦି ଆପଣଙ୍କ ଏତିକି ତାହେଲେ ଦେଖନ୍ତୁ ମୋ ମୁହଁ, ଚିହ୍ନି ନିଅନ୍ତୁ କିଏ ସର ବେଟର ମାତା। ଥରେ ତମେ ତମ ମୁହଁ ଦେଖି କିଛି ଆବଶ୍ୟକତା କରୁନି, ଆସ ମୋ ସାଙ୍ଗରେ। ତମେ ଆପଣ ଜାଣି ଶୁଣି ଏସବୁ ମିଥ୍ୟା କରି ପ୍ରସ୍ତାବ ଦେଇଥିଲେ, ଏ ତମକୁ ଆଘାତ ଦେଇଥିଲା, ମୋତେ କ୍ଷମା କରିବ।